ହାଏ, ହ୍ୟାଲୋ। ତ ଆଜି ଆମେମାନେ ଡିସ୍କସନ୍ କରିବା ବେବି ବୟର ସିମ୍ପଟମ୍ସ ପ୍ରେଗନେନ୍ସି ଟାଇମ୍ରେ। ଦୟାକରି ଆପଣମାନେ ଜାଣିବାକୁ ଚାହାନ୍ତୁ ନାହିଁ ଯେ ବେବି ଗର୍ଲ ଅଛି କିମ୍ବା ବେବି ବୟ। ଆପଣମାନଙ୍କୁ ବହୁତ ହି ରିକ୍ୱେଷ୍ଟ ମୁଁ କରୁଛି, କାହିଁକି ନା ବହୁତ ହି ଭ୍ରୂଣ ହତ୍ୟା ଏସବୁ ହୁଏ। ତ ଝିଅ ପୁଅ ଭିତରେ କିଛି ବି ଫରକ ନାହିଁ, ଏ ଜିନିଷ ଆପଣ ଧୀରେ ଧୀରେ ଜାଣି ଯାଆନ୍ତୁ। ଡକ୍ଟରମାନେ ବି ଆପଣମାନଙ୍କୁ ସଜେଷ୍ଟ କରନ୍ତି ଯେ ଏସବୁ ଜାଣିବାକୁ ଚେଷ୍ଟା ବି କରନ୍ତୁନି କି ଗର୍ଭରେ, ଆପଣଙ୍କ 10 ମାସ ଗର୍ଭ ଭିତରେ କ'ଣ ଅଛି, ବେବି ବୟ କିମ୍ବା ବେବି ଗର୍ଲ କ'ଣ ଅଛି। ତ ଦୟାକରି ଆପଣ ସେଇ ଷ୍ଟେପ୍ ନିଅନ୍ତୁ ନାହିଁ, ଯେଉଁଟାକି ଆଇନ ଦଣ୍ଡ ମଧ୍ୟ ହେଇଥାଏ। ଆପଣମାନେ ଜାଣି ରଖନ୍ତୁ। ତ ଆଜିକା ଟାଇମ୍ରେ ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ରତ୍ୟେକ ମା ଅଲଗା ଆଉ ତାଙ୍କ ଗର୍ଭରେ ପଡ଼ୁଥିବା ସନ୍ତାନ ବି ତାଙ୍କର ଜିନ୍କୁ ଧରିକି ସେମାନେ ହେଇଥାନ୍ତି। ତ ମୋ ସହିତ ଯେଉଁ ଏକ୍ସପିରିଏନ୍ସ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବେବି ବୟର ସିମ୍ପଟମ୍ସ କ'ଣ କ'ଣ? ତ ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଚାହେଁ ଯେ ଫାଷ୍ଟ 3 ମନ୍ଥରେ ବହୁତ ହି ମୋତେ ରାଗ ଲାଗୁଥିଲା, ଯେମିତିକି ମୁଁ ପୁରା ରିଜିଡ଼ ହେଇଯାଉଥିଲି, ବହୁତ ହି ଇରିଟେଟ୍ ହେଇଯାଉଥିଲି। ତ ଏଇ ଟାଇପ୍ର କିଛି ହେଉଥିଲା, କିନ୍ତୁ ଖାଇବାରେ କିଛି ବି ଜଣାପଡ଼ୁନଥିଲା। ଯାହା ବି ମୁଁ ଖାଇ ଦେଉଥିଲି, ନନଭେଜ୍ ହଉ କିମ୍ବା ଭେଜ୍ ହଉ, ସବୁ କିଛି ମୁଁ ଖାଉଥିଲି। ବଏଲ୍ ଏଗ୍ ଖାଉଥିଲି କି ବହୁତ କିଛି ଜିନିଷ ଖାଇଥିଲି, କିନ୍ତୁ କିଛି ବି ପ୍ରୋବ୍ଲେମ୍ ମୋତେ ହେଇନି କେଉଁଥିରେ। କେବଳ ଗ୍ୟାସ୍ ମୋର ବହୁତ ବେଶୀ ହେଉଥିଲା, ଯେଉଁଟାକି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ଏବଂ ପଚାରିଥିଲି ମଧ୍ୟ। ତ ଡକ୍ଟର କହିଥିଲେ, ଏଇଟା ନର୍ମାଲ୍, କିଛି ବି ପ୍ରୋବ୍ଲେମ୍ ନାହିଁ, ଗ୍ୟାସ୍ ହୁଏ। ଦେନ୍ ତାପରେ ମୋର ଯେତେବେଳେ ଥାର୍ଡ଼ ମନ୍ଥ କମ୍ପ୍ଲିଟ୍, କିଛି ବି ପ୍ରୋବ୍ଲେମ୍ ମୋର ହେଇନଥିଲା। ବାନ୍ତି ହେଇନଥିଲା, ମୁହଁ ଟିକେ ଟିକେ ବୁଲଉଥିଲା, ତ କିଛି ବି ପ୍ରୋବ୍ଲେମ୍ ହେଉନଥିଲା। ତାପରେ 4 ମନ୍ଥ, ତ 4 ମନ୍ଥରେ ମୋର ବହୁତ ହି ଜୋରରେ ଜ୍ୱର ମଧ୍ୟ ହେଇଥିଲା। 102, 103 ମଧ୍ୟ ଜ୍ୱର ମଧ୍ୟ ବହୁତ ହି ଜୋରେ ହେଇଥିଲା। ତ ତାପରେ ମୋର ଦେହ ଯାକ ପୁରା ଜଳୁଥିଲା, ଯେମିତି ମୋତେ ଏଇ ପ୍ରକାର ଲାଗୁଥିଲା ଯେ ମୋ ଦେହ ଯାକ କେଉଁଠି ଜଳୁଛି। କିନ୍ତୁ ଏଇସବୁ ବି କିଛି ବି ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ 2-3 ଦିନ ପର୍ଯ୍ୟନ୍ତ ବହୁତ ହି ଜଳୁଥିଲା ଆଉ ଏତେ ଜୋରରେ ଜଳୁଥିଲା ଯେ ମୁଁ ଭାବୁଥିଲି କ'ଣ ହେଉଥିଲା ମୋ ଦେହ। ତ ଡକ୍ଟରଙ୍କ ପାଖକୁ ଯାଇଥିଲି, ଇଭେନ୍ ମୁଁ ଆଇସ୍ ମଧ୍ୟ ଲଗେଇଥିଲି, କିନ୍ତୁ ଡକ୍ଟରଙ୍କ ପାଖକୁ ଯିବାରୁ ଡକ୍ଟର ମୋତେ ନାହିଁ କରିଥିଲେ ଏଇସବୁ ଜିନିଷ କିଛି ବି, କାରଣ ସବୁ କିଛି ନର୍ମାଲ୍, ଏଇସବୁ ହୁଏ ପ୍ରେଗନେନ୍ସିରେ, କାହାର କେମିତି ହୁଏ। ତ ସବୁ ମଦର ମାନେ ସେମ୍ ନଥାନ୍ତି, ସେମିତି ସବୁ ଛୁଆ ମଧ୍ୟ ସେମ୍ ନଥାନ୍ତି। ତ କାହାର କେମିତି ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେଇଥାଏ। ତାପରେ ମୋର ବେଲିରେ ବି, ପେଟ ବି ଷ୍ଟ୍ରେଚ୍ ମାର୍କ ଯୋଗୁରୁ ବହୁତ ହି କୁଣ୍ଡେଇ ହେଉଥିଲା। ତ ଏଇ ଟାଇମ୍ରେ ମୋର ବ୍ରେଷ୍ଟ ମଧ୍ୟ ପେନ୍ ହେବାର, ତ ଡକ୍ଟର ମଧ୍ୟ କହିଲେ ଏଇ ଜିନିଷ ବି ନର୍ମାଲ୍, କାହିଁକି ନା ବ୍ରେଷ୍ଟ ମିଲ୍କ ପାଇଁ ବଡ଼ି ଆପଣମାନଙ୍କ ପ୍ରିପେୟାର ହେବ। ତ ଏଇଟା ବି ନର୍ମାଲ୍ ଥିଲା ମୋ ପାଇଁ। କିନ୍ତୁ ମୋର ଛୁଆ ବହୁତ ହି କମ୍ ବୁଲୁଥିଲା ପେଟରେ 5ରୁ 6 ମାସ। 6 ମାସ ଯେତେବେଳେ ସେ ବୁଲିଲା ଷ୍ଟାର୍ଟିଂ କଲା, ଟିକେ ହଲଚଲ ହେଲା ପେଟରେ, ତ ମୁଁ ସେତେବେଳେ ଜାଣିଲି। ଆଉ ବହୁତ ହି କମ୍ ଟାଇମ୍ ହିଁ ସେ ମୁଭ୍ କରିଛି ପେଟରେ, ତ ବହୁତ ହି କମ୍ ଟାଇମ୍। ତ ମୁଁ ଭାବେ କି 3 ଦିନ, 2 ଦିନ ଯେମିତି ହେଇଯାଏ, ତ ମୁଁ ଭାବେ କ'ଣ ବେବି ବୁଲୁନି। ତ ଏସବୁ ବି ମୁଁ ବହୁତ ଥର ଯାଇଛି ଡକ୍ଟରଙ୍କ ପାଖକୁ, ଦୁଇ ତିନି ଥର ବି ଯାଇଛି। ତ ଡକ୍ଟର କହିବେ, ନାଇଁ, ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ 4 ମନ୍ଥରେ ମୋର ନମକିନ୍ ମୋତେ ବେଶୀ ଖାଇବାକୁ ଭଲ ଲାଗୁଥିଲା। 4 ମନ୍ଥ ପରେ ବେଶୀ ଲୁଣି ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା। ତ ତାପରେ ଧୀରେ ଧୀରେ 7 ମନ୍ଥ, 8 ମନ୍ଥରେ ମୋତେ ମିଠା ବହୁତ ଅଧିକ ଇଚ୍ଛା ହେଲା, ଯେମିତିକି ମୋତେ ଦିନ ରାତି ମିଠା ହିଁ ଖାଇବାର ଅଛି, ଆଉ କିଛି ବି ଖାଇବାର ନାହିଁ। ତ ସେଇଭଳି ଇଚ୍ଛା ହେଉଥିଲା। ବହୁତ ହି କଣ୍ଟ୍ରୋଲ୍ ମୁଁ କରିଛି ନିଜକୁ ନିଜ, କାହିଁକିନା ୱେଟ୍ ବଢ଼ିଗଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା ମୋର। ହଁ, ମୋର 6 ମନ୍ଥରେ ବହୁତ ହି ଥଣ୍ଡା ମଧ୍ୟ ହେଇଥିଲା। 6ରୁ 7 ମନ୍ଥ ବହୁତ ହି ଥଣ୍ଡା ହେଇଥିଲା। କୋଲ୍ଡ ମେଡ଼ିସିନ୍ ମଧ୍ୟ ବହୁତ ମୁଁ ଖାଇଛି। ତ ବାସ୍, ଏତିକି ଥିଲା ମୋର ଏକ୍ସପିରିଏନ୍ସ। ମୋର ଓନ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ରହିଲୁ, ନମସ୍କାର।